ସାତ ବର୍ଷର ପିଲା ତନ୍ମୟ ଓରଫ ଓମ୍ ଆସି କହିଲା, ମମି ମମି 5 ଟଙ୍କା ଦେଲୁ। ମମି କହିଲେ, 5 ଟଙ୍କା ନେଇ କ'ଣ କରିବୁ? ଓମ୍ କହିଲା, ଆଜି ଜାଗର ପରା, ମୁଁ ମନ୍ଦିରରେ ଦୀପ ଜାଳିବି। ମମି 5 ଟଙ୍କା ଦେଲାବେଳେ ଓମ୍ ପଚାରିଲା, ମମି ଦୀପ କ'ଣ ପାଇଁ ଜାଳନ୍ତି? ମମି କହିଲେ, ଦୀପ ଜାଳିଲେ ଶୁଭ, ମଙ୍ଗଳ କାମନା କରି ଦୀପ ଜଳାଯାଏ। ଓମ୍ କହିଲା, ମମି ଏଇ ଯେଉଁ ଦୀପ ଜାଳି ଶହୀଦ ଯବାନ ଅମର ରହେ କହୁଛନ୍ତି, ସେ ଦୀପ କାହାର ମଙ୍ଗଳ ପାଇଁ? କିଛି ଉତ୍ତର ନଥିଲା ଓମ୍ଙ୍କ ମମିଙ୍କ ପାଖରେ। ସ୍ତବ୍ଧ ହୋଇଯାଇଥିଲେ ଓମ୍ର ମମି ଦୀପ୍ତିମୟ ଦାସ। ଆଜି ସେ ଶହୀଦଙ୍କ ପାଇଁ ଦୀପଟିଏ।